नमस्कार सांगमाने आजिकली भुवनेश्वରରେ ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳୁଛି ଯେ ୟଙ୍ଗ ଲୋକମାନେ ବେଶୀ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ଓଡ଼ିଆରେ ନ କଥା ହେଇକିରି ହିନ୍ଦୀରେ କଥାବାର୍ତ୍ତା ହଉଛନ୍ତି। ସେମାନେ ଭାବୁଛନ୍ତି ଆମେ ହିନ୍ଦୀ କହିଲେ ବେଶୀ କୁଲ୍ ଲାଗିବୁ। ଇଂଲିଶ ତ ବହୁତ ଲୋକଙ୍କଠୁ ହୁଏ ନା, ତେଣୁ ସେମାନେ ହିନ୍ଦୀ କହିବେ। ଅନ୍ୟ କୌଣସି ଭାଷା କହିବେ ପଛେ କିନ୍ତୁ ଓଡ଼ିଆ କହିବେନି। କାହିଁକି ଓଡ଼ିଆ କହିବାଟା ତ କେତେ ପଛୁଆ ନା। କିନ୍ତୁ ନା, ଯଦି ଆମେ ଆମର ସଂସ୍କୃତି, ମାତୃଭାଷା ଏବଂ ମାତୃଭୂମିକୁ ଭଲ ପାଇବା, ତାହେଲେ ହିଁ ଆମେ ଆମ ଜୀବନରେ ଉପରକୁ ଉଠିପାରିବା। ଅନ୍ୟ ଯେଉଁ କୌଣସି ରାଜ୍ୟ ଦେଖନ୍ତୁ, ସମସ୍ତେ ନିଜ ମାତୃଭୂମି, ମାତୃଭାଷା ଏବଂ ପରମ୍ପରାକୁ ନେଇକି ବହୁତ ଗର୍ବ ଅନୁଭବ କରନ୍ତି ଏବଂ ଯୁଆଡ଼େ ବି ଯାଆନ୍ତି ନିଜର ଭାଷା, ନିଜର ପରମ୍ପରା ବିଷୟରେ ସମସ୍ତଙ୍କୁ ଜଣାନ୍ତି, ତା'ର ପ୍ରଚାର ପ୍ରସାର କରନ୍ତି। ତେଣୁ ଓଡ଼ିଶା ଲୋକଙ୍କୁ ବି ସେଇଟା କରିବା କଥା, ଓଡ଼ିଆ ପିଲାମାନଙ୍କୁ ସେଇଟା କରିବା କଥା, ତାକି ବାହାର ରାଜ୍ୟର ଲୋକେ ଆମ ବିଷୟରେ ଜାଣିବେ ଏବଂ ସେ ଜାଣିବାଟା ସେତେବେଳେ ଆରମ୍ଭ ହେବ ଯେବେ ଆମେ ପ୍ରଥମେ ନିଜେ ନିଜ ମାତୃଭୂମି ଏବଂ ମାତୃଭାଷାକୁ ନେଇ ଗର୍ବ ଅନୁଭବ କରିବା। ବନ୍ଦେ ଉତ୍କଳ ଜନନୀ।